Hi friends, welcome to my channel. ଆମେ ସମସ୍ତେ ଚାଇଲ୍ଡହୁଡ଼ ଟାଇମ୍ରୁ ବିଦ୍ୟାଳୟ, ମହାବିଦ୍ୟାଳୟ ପରିସରମାନଙ୍କରେ ଏବଂ ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କରେ ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ଏହିଭଳି ଜାତୀୟ ଦିବସରେ ଆମେ ଜନଗଣ ମନ ଅଧିନାୟକ ଏବଂ ବନ୍ଦେ ମାତରମ୍ ସଙ୍ଗୀତକୁ ଗାନ କରିଥାଉ ଦେଶର ସମ୍ମାନ ଉଦ୍ଦେଶ୍ୟରେ। ଜନଗଣ ମନ ଅଧିନାୟକ ହେଉଛି ଆମର ଜାତୀୟ ଗାନ ଏବଂ ବନ୍ଦେ ମାତରମ୍ ହେଉଛି ଆମର ଜାତୀୟ ସଙ୍ଗୀତ। ସମସ୍ତେ ପ୍ରାୟ ଜାଣିଥିବେ, ବନ୍ଦେ ମାତରମ୍କୁ ଲେଖିଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଏବଂ ଜନଗଣ ମନ ଅଧିନାୟକକୁ ରଚନା କରିଛନ୍ତି ରବୀନ୍ଦ୍ରନାଥ ଟାଗୋର, ଯିଏକି 1913ରେ ଗୀତାଞ୍ଜଳି ଲେଖିକି ନୋବେଲ ପୁରସ୍କାର ପାଇଥିଲେ, ଯେ ପ୍ରଥମ ଭାରତୀୟ ଯିଏକି ନୋବେଲ ଆୱାର୍ଡ଼ ପାଇଥିଲେ, ନୋବେଲ ପୁରସ୍କାର ପାଇଥିଲେ ଗୀତାଞ୍ଜଳି ଲେଖିକି। ଆଉ ସେ ହିଁ ଲେଖିଛନ୍ତି ଜନଗଣ ମନ ଅଧିନାୟକ। ତେବେ ଚାଲନ୍ତୁ, ଏହାର ପୁରା ହିଷ୍ଟ୍ରିକୁ ଜାଣିବା, କେବେ ଏବଂ କାହିଁକି ଏହାକୁ ଆମ ଦେଶରେ ଜାତୀୟ ଗାନ ଏବଂ ଜାତୀୟ ସଙ୍ଗୀତ ରୂପେ ଗ୍ରହଣ କରାଗଲା। 28 December 1885, ସେତେବେଳେ ଭାରତର ଭାଇସରାୟ ଥିଲେ ଲର୍ଡ଼ ଡଫରିନ୍। ତ ତାଙ୍କ ସମୟରେ ଏ ଓ ହ୍ୟୁମ୍ଙ୍କ ଅଧ୍ୟକ୍ଷତାରେ ଭାରତରେ ପ୍ରତିଷ୍ଠା ହେଇଥିଲା ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ, ଯାହାର ପ୍ରଥମ ଅଧ୍ୟକ୍ଷତା କରିଥିଲେ ରମେଶ ଚନ୍ଦ୍ର ବାନାର୍ଜୀ। ତ ସେବେଠାରୁ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରେ କଂଗ୍ରେସର ଗୋଟେ ଆନୁଆଲ ସେସନ୍ ହୁଏ, ଅଧିବେଶନ ବସେ। 1896ର କଂଗ୍ରେସ ଅଧିବେଶନରେ ପ୍ରେସିଡେନ୍ସି କରୁଥିଲେ ରେହମତୁଲ୍ଲା ସୟାନି। ଏହାର ବୈଠକ କୋଲକାତାରେ ହିଁ ହେଇଥିଲା। କଂଗ୍ରେସର ଏଇ 1896 ଅଧିବେଶନରେ ପ୍ରଥମ ଥର ପାଇଁ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କର ଲେଖାଯାଇଥିବା ବନ୍ଦେ ମାତରମ୍ ଗୀତକୁ ଏହି ସଭାରେ ଗାଇଥିଲେ। ରବୀନ୍ଦ୍ରନାଥ ଟାଗୋର ନିଜେ ଏହି ଗୀତକୁ ଗାଇଥିଲେ। କଂଗ୍ରେସର ପ୍ରତ୍ୟେକ ମେମ୍ବର ଏହି ସଙ୍ଗୀତକୁ ଆପ୍ରିସିଏଟ୍ କରିଥିଲେ ଏବଂ ଯେବେ 1911ର ବୈଠକ ହେଲା, କଂଗ୍ରେସର ସେସନ୍ ବସିଲା, ସେବେ ତାର ଅଧ୍ୟକ୍ଷତା କରିଥିଲେ ବିଶବ ନାରାୟଣ। ସେଇ କୋଲକାତାରେ ହିଁ ଏହି ବୈଠକ ହେଇଥିଲା। ସେହି କଂଗ୍ରେସର ବୈଠକରେ 27 ଡିସେମ୍ବରରେ ପ୍ରଥମ ଥର ପାଇଁ ରବୀନ୍ଦ୍ରନାଥ ଟାଗୋର ଜନଗଣ ମନ ଅଧିନାୟକ ଗୀତକୁ ଗାଇଥିଲେ ଏବଂ ଏହି ଗୀତକୁ ମଧ୍ୟ ସମସ୍ତେ ଆପ୍ରିସିଏଟ୍ କରିଥିଲେ। 1874ରେ ପବ୍ଲିଶ ହେଇଥିଲା ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କର ବନ୍ଦେ ମାତରମ୍ ଗୀତ ଏବଂ 1911ରେ ପବ୍ଲିଶ କରିଥିଲେ ରବୀନ୍ଦ୍ରନାଥ ଟାଗୋର ତାଙ୍କର ଜନଗଣ ମନ ଅଧିନାୟକ ଗୀତ, ଯାହାକୁ ଆନନ୍ଦ ମଠର ଗୋଟେ ସଂକଳନ ବୋଲି ଆମେ କହିପାରିବା। ଆନନ୍ଦ ମଠ ସେ ଗୋଟେ ଲେଖିଥିଲେ, ତାହାର ଗୋଟେ ଛୋଟ ଆବୃତ୍ତି ହେଉଛି ଜନଗଣ ମନ ଅଧିନାୟକ, ଯେଉଁଟାକି ସେ ଭାରତର ଗୋଟେ ଭୌଗୋଳିକ ରଚନାକୁ ଦର୍ଶାଇଥିଲେ ଏବଂ ଇଂରେଜମାନଙ୍କ ଶାସନ ବିଷୟରେ ଦର୍ଶାଇଥିଲେ ଏହି ଗୀତରେ। ତେବେ ଆମର ଦେଶ ସ୍ୱାଧୀନ ହେଲା ପରେ ଏହି ଗୀତକୁ, ଜନଗଣ ମନ ଅଧିନାୟକକୁ ଜାତୀୟ ଗାନ ହିସାବରେ ମାନ୍ୟତା ଦିଆଗଲା ଏବଂ ବନ୍ଦେ ମାତରମ୍ ଗୀତକୁ ଜାତୀୟ ସଙ୍ଗୀତ ଭାବେ ମାନ୍ୟତା ଦିଆଗଲା। 24 ଜାନୁଆରୀ 1950 ସମ୍ବିଧାନରେ ଏହାକୁ ଆକ୍ସେପ୍ଟ କରାଗଲା, ଆପ୍ରୁଭାଲ ଦିଆଗଲା। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। Thank you.